ନମସ୍କାର, ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରିଛି ମୁଁ ବିଜନ। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ହେଡ୍‌ଲାଇନ୍ସ। ବିଧାନସଭାରେ ରତ୍ନଭଣ୍ଡାର ହିସାବ ଦେଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା। 12,831 ଭରି ରହିଛି ସୁନା ଅଳଙ୍କାର ଓ ଅନ୍ୟାନ୍ୟ ଜିନିଷ। କର୍ଣ୍ଣାଟକରେ କଂଗ୍ରେସକୁ ମୂଳପୋଛ କରିବା ପାଇଁ ନମୋ ଆପ୍ ମାଧ୍ୟମରେ ଦଳୀୟ ପ୍ରାର୍ଥୀଙ୍କୁ ଗୁରୁମନ୍ତ୍ର ଦେଲେ ମୋଦି। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା, ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲକୁ 6 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଅନ୍ୟ କାହାରି ସମ୍ପୃକ୍ତି ନେଇ ହେବ ପଚରାଉଚରା। ଉତ୍ତରପ୍ରଦେଶ କୃଷ୍ଣନଗର ରେଲୱେ କ୍ରସିଂରେ ସ୍କୁଲ ଭ୍ୟାନ୍କୁ ଧକ୍କା ଦେଲା ଟ୍ରେନ୍, 13 ଛାତ୍ରଛାତ୍ରୀ ମୃତ୍ୟୁ, 8 ଗୁରୁତର। ହତ୍ୟା ପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ, ଟାର୍ଗେଟରେ ଥିଲେ 2 ମଦ ବ୍ୟବସାୟୀ। ଭଣ୍ଡୁର କଲା ପୋଲିସ, କୁଖ୍ୟାତ ଅପରାଧୀ କାଳିଆ ସହ 11 ଗିରଫ। ରିଲିଜ ହେଲା ବୀରେ ଦି ୱେଡିଂର ଟ୍ରେଲର, କରିନା ସୋନମଙ୍କ ରହିଛି ଭରପୁର କମେଡି। ଜୁନ୍ 1ରେ ପରଦାକୁ ଆସିବ ଫିଲ୍ମ। ଏଥର ସମ୍ପୂର୍ଣ୍ଣ ଖବର। ରତ୍ନଭଣ୍ଡାରରେ ହିସାବ ଦେଲେ ସରକାର। ରତ୍ନଭଣ୍ଡାରରେ 12,831 ଭରି ସୁନା ଅଳଙ୍କାର ଓ ଅନ୍ୟାନ୍ୟ ଜିନିଷ ରହିଛି। ସେହିଭଳି 22,153 ଭରି ରୂପା ବାସନ, ପୂଜା ସାମଗ୍ରୀ ଏବଂ ଅନ୍ୟାନ୍ୟ ଜିନିଷ ରହିଛି। ଆଜି ବିଧାନସଭାରେ ଏଭଳି ଉତ୍ତର ରଖିଛନ୍ତି ଆଇନମନ୍ତ୍ରୀ ପ୍ରତାପ ଜେନା। ଶ୍ରୀମନ୍ଦିରର ପ୍ରଶାସନର ତଥ୍ୟକୁ ଆଧାର କରି ଏଭଳି ଉତ୍ତର ରଖିଛନ୍ତି ରାଜ୍ୟ ସରକାର। ଆସନ୍ତା ମେ 12 ତାରିଖରେ ହେବାକୁ ଥିବା କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଉଭୟ ବିଜେପି ଓ କଂଗ୍ରେସ ଜୋରଦାର ପ୍ରଚାରରେ ଲାଗିପଡ଼ିଛନ୍ତି। ଏ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ବିଜେପି ପ୍ରାର୍ଥୀଙ୍କୁ ନମୋ ଆପ୍ ମାଧ୍ୟମରେ ଗୁରୁମନ୍ତ୍ର ଦେଇଛନ୍ତି। ନିର୍ବାଚନ ଜିତିବା ପାଇଁ କ'ଣ ସବୁ ରଣନୀତି ଆବଶ୍ୟକ ସେ ନେଇ ମୋଦି ପ୍ରାର୍ଥୀମାନଙ୍କ ପ୍ରଶ୍ନ ଉତ୍ତର ଦେଇଥିଲେ। ହାତରେ ମାତ୍ର ଆଉ 15 ଦିନ ଥିବାରୁ କମ୍ ସମୟରେ କିଭଳି ଲୋକଙ୍କ ହୃଦୟ ଜିତିବେ ସେ ନେଇ ମଧ୍ୟ ମୋଦି ଦଳୀୟ ପ୍ରାର୍ଥୀଙ୍କୁ କହିଥିଲେ। कार्यकर्ताओं से बात करने के लिए मेरे मन में विचार आया था और मैं भारतीय जनता पार्टी की कर्नाटक की टीम का बहुत आभारी हूं कि उन्होंने इस टेक्नोलॉजी के द्वारा आप सब कार्यकर्ताओं के साथ, आप सब उम्मीदवारों के साथ, आप इलेक्शन इंचार्ज के साथ मुझे मिलने का अवसर दिया और चुनाव के मैदान में जाने से पहले ही दिन आपसे मुझे बात करने का अवसर मिला। ये मेरे लिए बहुत बड़ी बात है। ଉତ୍ତରପ୍ରଦେଶ କୃଷିନଗରରେ ଏକ ମର୍ମନ୍ତୁକ ଦୁର୍ଘଟଣା ଘଟିଛି। ସ୍କୁଲ ଭ୍ୟାନ୍କୁ ଟ୍ରେନ୍ ଧକ୍କା ଦେବାରୁ 13 ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ 8 ଜଣଙ୍କର ଗୁରୁତର ହୋଇଛନ୍ତି। ଜଗୁଆଳି ବିହୀନ ଲେବୁଲ କ୍ରସିଂ ପାର ହେଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ସ୍କୁଲ ଭ୍ୟାନ୍ରେ ମୋଟ 22 ଜଣ ଛାତ୍ରଛାତ୍ରୀ ଥିଲେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହିତ ମୃତ ଓ ଆହତ ପିଲାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କୁ 6 ଦିନ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଏହି ଘଟଣାରେ ଅନ୍ୟ କାହାରି ସମ୍ପୃକ୍ତି ନେଇ ତଥ୍ୟ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖିଛି କ୍ରାଇମବ୍ରାଞ୍ଚ। ଗତକାଲି ପୁଞ୍ଜିଲାଲକୁ ପାଟନାଗଡ଼ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। 14 ଦିନିଆ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା, ମାତ୍ର କୋର୍ଟ 6 ଦିନ ପାଇଁ ରିମାଣ୍ଡ ପ୍ରଦାନ କରିଛନ୍ତି। ପୁଞ୍ଜିଲାଲ ସମସ୍ତ ଘଟଣାକୁ ସ୍ୱୀକାର କରିଥିବା ନେଇ ଗତକାଲି କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋର୍ଥା ସୂଚନା ଦେଇଥିଲେ। ଅଧ୍ୟକ୍ଷ ପଦବୀକୁ ନେଇ 2 ପରିବାର ମଧ୍ୟରେ ବିବାଦ ହୋଇଥିବା ବେଳେ 8 ମାସ ପୂର୍ବରୁ ପୁଞ୍ଜିଲାଲ ଏହାର ଯୋଜନା କରିଥିଲେ। ଇଣ୍ଟରନେଟ୍ରୁ ବୋମା ତିଆରି କରି ପରିବାରର ସମସ୍ତ ସଦସ୍ୟଙ୍କୁ ଉଡ଼ାଇ ଦେବାର ଯୋଜନା କରିଥିଲେ। ଜଳ ସାଜୁଛି ଜହର, ପିଇବା ପାଣି ନାଁରେ ଲୋକେ ପାଉଛନ୍ତି ଦୂଷିତ ଜଳ। ସରକାରଙ୍କ ତରଫରୁ ଜଳ ସଂରକ୍ଷଣ ନିମନ୍ତେ ବିଶାଳ ପାଣି ଟାଙ୍କି ତିଆରି କରାଯାଉଛି, କିନ୍ତୁ ଟାଙ୍କିଟିର ଢାଙ୍କୁଣୀ ନଥିବାରୁ ଧୂଳି, ମଇଳା ଓ ବିଭିନ୍ନ ଦୂଷିତ ପଦାର୍ଥ ଉଡ଼ି ପଡ଼ିବାରୁ ପାଣି ଦୂଷିତ ହେଉଛି ଓ ଏହି ପାଣିକୁ ଲୋକଙ୍କୁ ସପ୍ଲାଏ ଦିଆଯାଉଛି। ବିଶୁଦ୍ଧ ପାନୀୟ ଜଳ ପାଇଁ ସରକାରଙ୍କ ତରଫରୁ ଗ୍ରାମାଞ୍ଚଳମାନଙ୍କରେ ଉଠା ଜଳସେଚନ ପ୍ରକଳ୍ପ କିମ୍ବା ବୋରୱେଲ୍ ମାଧ୍ୟମରେ ଜଳ ଯୋଗାଣ କରାଯାଉଛି, କିନ୍ତୁ ଏଗୁଡ଼ିକର ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି, ଯେଉଁଥିପାଇଁ ଗ୍ରାମାଞ୍ଚଳ ସାଧାରଣ ଗରିବ ଓ ମଧ୍ୟବିତ୍ତ ପରିବାରର ଲୋକଙ୍କୁ ଅନେକ ରୋଗ ଭୋଗିବାକୁ ପଡ଼ୁଛି। ଆଉ ଏପଟେ ଉଚ୍ଚ ବେତନଧାରୀ ସରକାରୀ ବାବୁମାନେ ଗ୍ରାମାଞ୍ଚଳର ସମସ୍ୟାଗୁଡ଼ିକୁ ଅଣଦେଖା କରି ଅଚିନ୍ତା ନିଦ୍ରାରେ ଶୋଇ ରହୁଛନ୍ତି, ଏଭଳି କିଛି ସମସ୍ୟା ଭିତର ଦେଇ ଗତି କରୁଛନ୍ତି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଧଣ୍ଡାମୁଣ୍ଡା ଗାଁର ଅଧିବାସୀମାନେ। ଏହି ଅଞ୍ଚଳର ପ୍ରାୟ 2,000 ଉର୍ଦ୍ଧ୍ୱ ଜନସଂଖ୍ୟାକୁ ଦୃଷ୍ଟିରେ ରଖି 2013 ସାଂସଦ KN ସିଂହଦେଓଙ୍କ ଦ୍ୱାରା 40,000 ଲିଟର ଜଳ ସଂରକ୍ଷଣ ନିମନ୍ତେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହୋଇଥିଲା। କିଛି ବର୍ଷ ହେବ ଏହି ଟାଙ୍କିଟିର ଢାଙ୍କୁଣୀଟି ଭାଙ୍ଗି ଯାଇଥିବାରୁ ଏବେ ମୁକୁଳା ହୋଇପଡ଼ିଛି, ଯାହାଫଳରେ
बाहर अलिया आवर्जना सब उड़ी आसी एही टांकी भीतर पड़ुवा बेले एही पानी को जनसाधारण को पीवा पानी ना रे सप्लाई करा जाउछि आउ जहाँ पाई अंचलवासी नाना रोग रे पड़ुछन्ति एथिपाई जन असंतोष तीव्रतर हेबारे लागुछि वाटर सप्लाई तो कहले कथा नहीं हेबा देखो यहाँ जे जेन प्रकार व्यवस्था चली छे माने गोटे टैंक अच्छे ओवर टैंक से तार ढाकन नहीं थी कण हेसी आपण मैंने ठीक भाव जेनचन जे अनेक जगार एंता हिचे जे इसे माकर पड़ी जाए पारे किए बर्ज्यवस्तु मान पशुपक्षी उड़ी पड़ी जा टैंकटा मकरा एंता कर पड़ी जा तो पतर पड़ जा कुही आर शेष के कण है जंडिस है अनेक जगार हो जेन नाला मान वेरिंग हो विभिन्न जगार लिकेज होचे से लिकेज होकर जमी जाऊे आ सढ़ी जाऊे से फेर का भीतर के जाऊे आम धंडामुंडा ग्राम पंचायत रे जो वाटर सप्लाईटा हो 2013 सात मास 2 तारीख दिन एस्टाब्लीश कर मान्यवर सांसद कलिकेश नारायण सिंह देव से दिन ठानु ये ओवरहेड टैंकटा अच्छे किंतु ओवरहेड टैंक रे जेन ढापनीटा आज पर्यंत लगे ना एक बरस पर जाकर आम वाटर सप्लाई पानी 2013 ओपनिंग कले सार कि 2014 मसीह आम वाटर सप्लाईटा पैनु किंतु इथर थिला 16 लक्ष खे आसी आम सब जेई पाइप हेबार लगे किंतु से जो पूर्वतन सरपंच थे से तदारख से आमर RWSS और सरपंच कम्बिनेसन से कामटा होता एवं सोलार मध्य सोलार चलित यहाँ आरु लाइट चलित भी तो आज पर्यंत से ढांकुड़ी ना तो ढांकुड़ी नथिबार लगे आम कलेक्टर ग्रीभांस को मध्य बहुत थर जाइछु एबे मु समिति सभ्य हला मध्य परे रिटिन आकर मध्य वीडियो को जेई टू मैडम को समस्त को रिटिन देलिनी किंतु आज पर्यंत कोनसी कार्यकारी हेउनी अंचलवासी को कहिबा मुताबक गांटी रे 3-4 नळकूप रहिछि किंतु खरा दिने एगुडीक पर्याप्त न हेबारु लोकमाने एही सप्लाई पानी को निर्भर करि चलन्ति हेले विडम्बनार विषय वर्ष वर्ष धरी एभली मुकुला अवस्था टांकी पानी साधारण लोक सप्लाई होते एसबू विभाग अधिकारी पाखे यार खबर ना आउ अनेक स्थान रे स्टैंड पोस्ट गुड़िकर टैप नथिबारु अहरह जल निर्गत होबारे लगी से RWSS रो नजर खरा दिन मानक उत्कट जल समस्या देखा जा सब स्थान अबाध जल अपचय होबारे लगी पांच दिन तले आम पंचायत रे सरपंच मेम्बर मान बैठक होता ड्रिंकिंग वाटर सप्लाई उपना गोटे चाबी भी खराब होचे जहाँ कि पानी जल जीवार आसवार असुविधा होटा को भी रिपेयर करवा लगे RWSS जे को मुझे इनफर्म करें जेहेतु से PWSTA टेक्निकाल कम तर तत्वधान ही कराएसी तो आउ माइनर कम जितक छोट छोट कम रही SCM मान द्वारा जेनटा संभव है आम गाँ भर कर आउ मेन्टेनेंसटा टे मेजर मेन्टेनेंसटा तक द्वारा से ही टेक्निकाल कम बोलिक वेल इनफर्म कराई हाँ जेहेतु से ढाकुड़े ना देखिकिना जल्दी यथाशीघ्र क्लीयर कर चेष्टा कर तेबे देखिबा को बाकी रहिला विभागीय मुख्य कथा केते दिन रे कार्यकारी हेबो आउ अंचलवासी को विशुद्ध पानी जल मिलिबो ताहाकु अपेक्षा बलांगीर खपराखोल ज्योतिरंजन पंडा लाइव वर्तमान समय होइछि आउ एक ब्रेक ब्रेक परे देखिबा आउ किछि खबर काशीपुर दोरागुड़ा पुलिस पक्षर सड़क सुरक्षा सप्ताह पालन हो IIC गौरहरी साहू उत्कल आलुमिना प्रकल्प सुरक्षा विभाग रवि नारायण मिश्र और प्रफुल्ल सामल अध्यक्षत अनुष्ठित होता एक कार्यक्रम को एएन सबुज पता देखा शुभारंभ करते जगदीश पाड़ी रोहित बल दिलीप सामल आल्लाराम भर्ता और नवीन प्रमुख सहयोग करते गाड़ी चलाइवा समय सर्वदा हेलमेट व्यवहार करने निवेदन करते यहसह गाड़ी द्रुतगति न चलाइवाकूल बरगढ़ जिला पाइकमाल निकटस्थ गंधमार्धन पाददेश नृसिंहनाथ पीठ से आरंभ हो बैशाख मेला यह बैशाखी मेला 6 दिन धरी चलो मेलापाई समग्र अंचल चलचंचल हो उठी कलश यात्रा सह
ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଯାଇଛି। ଏହି ଅବସରରେ ସନ୍ଧ୍ୟା 7ଟାରେ ମହାପ୍ରଭୁଙ୍କର ମହାସ୍ନାନ, ଅଳଙ୍କାର ଓ ବସ୍ତ୍ରଧାରଣ, ହୋମ ସହ କନ୍ଦ ଅନ୍ନ ଓ ପିଠାପଣା ଭୋଗ ଅର୍ପଣ କରାଯିବ। ନୃସିଂହ ଚତୁର୍ଦ୍ଦଶୀ ସମୟରେ ହଜାର ହଜାର ଭକ୍ତ ପାପହାରିଣୀ ଝରଣାରେ ବୁଡ଼ ପକାଇ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଥିବାବେଳେ ଏହାର ସୁପରିକଳ୍ପନା ସୁପରିଚାଳନା ପାଇଁ 25 ଜଣିଆ କମିଟି ଗଠନ କରାଯାଇଛି। ପାନୀୟ ଜଳ ବିଭାଗ ପକ୍ଷରୁ 16ଟି ସ୍ଥାନରେ ପାଣି ଟାଙ୍କି ବ୍ୟବସ୍ଥା କରାଯାଇଛି। ବିଦ୍ୟୁତ୍ ବିଭାଗ ପକ୍ଷରୁ ନିରନ୍ତର ବିଦ୍ୟୁତ୍ ଯୋଗାଣ ପାଇଁ 100 କେଭିର ଟ୍ରାନ୍ସଫର୍ମର ବସାଯାଇଛି। ନବରଙ୍ଗପୁର ସ୍ଥିତ ଚାମୁରିଆଗୁଡ଼ାଠାରେ SDJM ଏବଂ ପରିବହନ ବିଭାଗର କର୍ତ୍ତୃପକ୍ଷ ଓ ସାମରିକ ବାହିନୀ ମିଳିତ ଭାବେ ଗାଡ଼ି ଯାଞ୍ଚ କରିଥିଲେ। ଏହି ସମୟରେ କର୍ତ୍ତୃପକ୍ଷମାନେ ଗାଡ଼ିରେ ଇନ୍ସୁରାନ୍ସ, ଫିଟନେସ୍ ଓ ପରମିଟ୍ ଯାଞ୍ଚ କରିଥିଲେ। ଏହାସହ ବହୁ ଗାଡ଼ିର ଜୋରିମାନା ମଧ୍ୟ ଆଦାୟ କରିଥିଲେ। ଆସିକା ପୋଲିସକୁ ମିଳିଛି ବଡ଼ ସଫଳତା। କୋଦଳାର କୁଖ୍ୟାତ ଅପରାଧୀ କାଳିଆ ସମେତ 11 ଜଣଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ 3 ଜଣ ନାବାଳିକକୁ ଅଟକ ରଖାଯାଇଛି। ଏମାନଙ୍କ ପାଖରୁ 3ଟି ମାଉଜର, 8ଟି ଜୀବନ୍ତ ଗୁଳି, 3ଟି ବୋମା, 17ଟି ମୋବାଇଲ ଓ 2ଟି ଚୋରି ମୋଟରସାଇକେଲ ଜବତ କରିଛି ପୋଲିସ। 2 ମଦ ବ୍ୟବସାୟୀଙ୍କୁ ହତ୍ୟା ପାଇଁ ଯୋଜନା ଚଳାଉଥିବା ବେଳେ ଗଞ୍ଜାମ ଅତିରିକ୍ତ SP ଅଜୟ ପ୍ରତାପ ସ୍ୱାଇଁ, ଆସିକା SDPO ସୁଭାଷ ଚନ୍ଦ୍ର ପଣ୍ଡା ଓ ସନ୍ତୋଷ ଜେନା ସୂଚନା ପାଇ ଗିରଫ କରିଥିଲେ। ଭୁବନେଶ୍ୱର ନୟାପଲ୍ଲୀ IRC ଭିଲେଜଠାରେ ରାମକୃଷ୍ଣ ଶିକ୍ଷା କେନ୍ଦ୍ରର 25ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସଭାପତି ରମାବଲ୍ଲଭ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ମେୟର ଅନନ୍ତ ନାରାୟଣ ଜେନା ଓ ସମ୍ମାନିତ ଅତିଥି ଭାବେ କର୍ପୋରେଟର ଶୁଭାଂଶୁ ଶେଖର ପଟ୍ଟନାୟକ ଓ ବରିଷ୍ଠ ଆଇନଜୀବୀ ଅମିୟ କୁମାର ମହାନ୍ତି ଉପସ୍ଥିତ ଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପାରଳାଖେମଣ୍ଡି ଥାନା ପରିସରରେ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାଙ୍କ ଓ ATM ଜନିତ ଅପରାଧ ତଥା ଡକାୟତି ଲୁଟ୍ ରୋକିବା ପାଇଁ ବ୍ୟାଙ୍କ କର୍ମଚାରୀଙ୍କୁ ନେଇ ଏକ ସଚେତନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରତ୍ୟେକ ବ୍ୟାଙ୍କ ଓ ATMରେ ଆବଶ୍ୟକ ଅନୁସାରେ ସୁରକ୍ଷା ବ୍ୟବସ୍ଥା ଓ CCTV କ୍ୟାମେରା ଉପରେ ଦୃଷ୍ଟି ଦିଆଯିବା ସହ ଆଲାର୍ମ ବ୍ୟବସ୍ଥା ନିୟମିତ ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ସରପଞ୍ଚ ସୁଚିତ୍ରା ଗୋପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 1000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ସମ୍ବୋଧନ କରିଥିଲେ। ଏହି ସମୟରେ ବିଧାୟକ ପୁଷ୍ପେନ୍ଦ୍ର ସିଂ ଦେଓ ଉପସ୍ଥିତ ଥିଲେ। ଏହି ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ସରପଞ୍ଚ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଫଳରେ ମୁଖ୍ୟମନ୍ତ୍ରୀ 8ଟି ପ୍ରକଳ୍ପ ପାଇଁ 30 ଲକ୍ଷ ଟଙ୍କା ଅନୁମୋଦନ କରିଥିଲେ। ନବବିବାହିତ ମହିଳା ଜୀବନ୍ତ ଦଗ୍ଧ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ କବିତ୍ରା ଗ୍ରାମରେ। ଗାଁର ପ୍ରକାଶ ମହାନ୍ତଙ୍କ ପତ୍ନୀ ଲଳିତ ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି। ମହାନ୍ତ ସାହିରେ ଥିବା ପ୍ରକାଶଙ୍କ ଘରୁ ହଠାତ୍ ଧୂଆଁ ବାହାରିଥିବା ପଡ଼ୋଶୀମାନେ ଦେଖିବାକୁ ପାଇଥିଲେ। ଘରେ ନିଆଁ ଲାଗିଥିବା ସନ୍ଦେହ କରି ଗ୍ରାମବାସୀ ଘର କବାଟ ଖୋଲିବାକୁ ଯିବାବେଳେ ଭିତର ପଟୁ ତାଲା ପଡ଼ିଥିବା ଗ୍ରାମବାସୀ କହିଛନ୍ତି। ଏନେଇ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଲା ଭାଙ୍ଗି ଘରକୁ ପଶିବା ବେଳେ ଲଳିତାର ମୃତ୍ୟୁଦେହ ବିଛଣାରେ ପଡ଼ିଥିଲା। ଏହା ହତ୍ୟା ନା ଆତ୍ମହତ୍ୟା ସେ ନେଇ ପୋଲିସ କୌଣସି ସ୍ପଷ୍ଟ କରିନାହିଁ। ପାଲହଡ଼ା ବସ୍ଷ୍ଟାଣ୍ଡଠାରେ 29ତମ ସଡ଼କ ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ତାଲଚେର RTO ସୌମ୍ୟରଞ୍ଜନ ପଟ୍ଟନାୟକ ସଚେତନା ରଥକୁ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ପାଲହଡ଼ା IIC ସୁକୁମାର ତ୍ରିପାଠୀ, ବସ୍ଷ୍ଟାଣ୍ଡ ଆସୋସିଏସନ ସଭାପତି ସନ୍ତୋଷ କୁମାର ସାହୁଙ୍କ ସମେତ ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ନବରଙ୍ଗପୁର CDMO ସରୋଜ କୁମାର ନାୟକଙ୍କର ଅଧ୍ୟକ୍ଷତାରେ ମୁଖ୍ୟ ଚିକିତ୍ସାଳୟରେ ଥିବା କନ୍ଫରେନ୍ସ ହଲ୍ରେ ବିଶ୍ୱ ମ୍ୟାଲେରିଆ ନିରାକରଣ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଯୋଗ ଦେଇଥିଲେ। ଏହାସହ ଡାକ୍ତରଖାନାର କର୍ମଚାରୀ ଏବଂ ଟ୍ରେନିଂ ନେଉଥିବା ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ମ୍ୟାଲେରିଆ କେଉଁ କେଉଁ କାରଣରୁ ହୁଏ, ତା'ର ପ୍ରତିକାର କିଭଳି କରାଯାଇପାରିବ ସେ ନେଇ ଭିଡ଼ିଓ ଦେଖାଇ ଅବଗତ କରାଇଥିଲେ। କାଶୀନଗର ବ୍ଲକ ଅନ୍ତର୍ଗତ ହାଡ଼ୁଭଙ୍ଗୀ ଗ୍ରାମର ପି ରମେଶଙ୍କ ପରିବାର ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପରିବାର ଦୀର୍ଘଦିନ ହେଲା ଗ୍ରାମରେ ଏକ ଛୋଟିଆ ଦୋକାନ କରି ପେଟ ପୋଷୁଛନ୍ତି। ହେଲେ କିଛି ଅସାମାଜିକ ବ୍ୟକ୍ତି ଦୋକାନକୁ ନିଜ ଅକ୍ତିଆରରେ ନେବା ପାଇଁ ଚାପ ପ୍ରୟୋଗ କରୁଛନ୍ତି। ଏନେଇ ଥାନା ଓ SPଙ୍କ ଦ୍ୱାରସ୍ଥ ହୋଇ ନିରାଶ ହେବା ପରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା କହିଥିଲେ।
करीना कपूर सोनम कपूर स्वरा भास्कर एवं शिखा तक्तानी फिल्म बीरे दी वेडिंग रो टेलर रिलीज हुई ची ए फिल्म रो कहानी चारिजन सांगों को नहीं गतिशील विवाह को नहीं सेमानंकर मत विषय उल्लेख करा जाय ची टेलर रे सोनम एवं करीना को मजाळिया कथा कहुतिबार देखिबा को पाइबे दर्शक चलचित्र टीर निर्देशन शशांक घोष देइथिबा बेले बालाजी प्रोडक्शन ब्यानर निर्मित होई ची ए फिल्म टी जून 1 रे रिलीज हेबा को जाउ ची बुलेटिन शेष करिबा पूर्वरु हेडलाइंस पुनी थरे विधानसभा रत्नभंडार हिसाब देले आईन मंत्री प्रताप जेना 12,831 भरी रही सुना अलंकार और अन्यान्य कर्णाटक में कांग्रेस को मूलोपज करने नमो आप मध्यम दलय प्रार्थी को गुरुमंत्र देले मोदी पाटनागढ़ पार्सल बोमा विस्फोट मामला मुख्य अभियुक्त पुंजीलाल को 6 दिनिया रिमांड नेला क्राइमब्रांच अन्य कहारी संपत्ति नहीं हेब पचराउच उत्तर प्रदेश कृष्णनगर रेलवे क्रसिंग में स्कूल भ्यान को धक्का दला ट्रेन 13 छात्र छात्री मृत्यु 8 गुरुतर हत्या प्रस्तुत होता ब्लू प्रिंट टार्गेट में थे 2 मद व्यवसायी भंडोर कला पुलिस कुख्यात अपराधी कालिया सह 11 गिरफ रिलीज हला बीरे दी वेडिंग रा टेलर करीना सोनम को रही भरपूर कॉमेडी जून 1 रे परदा को आसीबो फिल्म अपडेट खबर जानिया पई लॉगिन करंतु आम वेबसाइट www.liveodishatv.com यूट्यूब रे आम वेब चैनल लाइव ओडिशा न्यूज को सब्सक्राइब करंतु आपण आम खबर को फेसबुक ट्विटर व्हाट्सएप इंस्टाग्राम टम्बलर गूगल प्लस रे मध्य देखि पारिबे आज पई एतिकी विदाय दियंतु नमस्कार।